ତେବେ ଷ୍ଟେସନ ବଜାର ଦୃଶ୍ୟ ଆପଣଙ୍କୁ ଦେଖେଇବି। ବେଲବରଣ ପରେ ମାଙ୍କର ଚକ୍ଷୁଦାନ ଦିଆଯାଇଛି ଏବଂ ବର୍ତ୍ତମାନ ମାଙ୍କର ଦର୍ଶନ କରିବା ପାଇଁ ଭକ୍ତଙ୍କର ମଧ୍ୟ ଭିଡ଼ ଲାଗିଲାଣି। ଯଦି ଷ୍ଟେସନ ବଜାର କଥା କହୁଛେ, ଷ୍ଟେସନ ବଜାର ହେଉଛି ଭୁବନେଶ୍ୱରର ପ୍ରଥମ ପୂଜା ମଣ୍ଡପ, ଯେଉଁଠିକି ମାନେ ପ୍ରଥମରୁ ହିଁ ଏଇଠି ଭୁବନେଶ୍ୱର ଆରମ୍ଭ ଯେତେବେଳେ ହୋଇଥିଲା ସେତେବେଳେ ଷ୍ଟେସନ ବଜାର ମଣ୍ଡପରେ ପୂଜା କରାଯାଉଥିଲା। ପାଖାପାଖି 68 ବର୍ଷ ପୁରିଗଲାଣି ଏଇ ମଣ୍ଡପକୁ। ଯଦି କହିବା ଦୀର୍ଘ ଦୁଇ ବର୍ଷ ପାଇଁ କରୋନା କଟକଣା ମଧ୍ୟରେ ମଣ୍ଡପରେ ପୂଜା ମା ପାଉଥିଲେ, କିନ୍ତୁ ଭକ୍ତମାନଙ୍କର ଦର୍ଶନ ପାଇଁ ଅନୁମତି ନଥିଲା। ଭକ୍ତମାନେ ଆସି ଦର୍ଶନ କରିପାରୁନଥିଲେ, କେବଳ ଡିଜିଟାଲ ମାଧ୍ୟମରେ ସେ ସମୟରେ ଷ୍ଟେସନ ବଜାର ତରଫରୁ ପଦକ୍ଷେପ ନିଆଯାଇଥିଲା, ଡିଜିଟାଲ ମାଧ୍ୟମରେ ମାଙ୍କୁ ଦର୍ଶନ କରୁଥିଲେ। କିନ୍ତୁ ଚଳିତ ବର୍ଷର ଯାହା ସ୍ଥିତି ରହିଛି, ପୁରା ଭୁବନେଶ୍ୱର ଚଳଚଞ୍ଚଳ, ସେଥିରେ ଷ୍ଟେସନ ବଜାର ମଧ୍ୟ ଚଳଚଞ୍ଚଳ। ଆଉ ଷ୍ଟେସନ ବଜାରରେ ଯଦି କହିବା ସବୁଠୁ ୟୁନିକ୍ ଜିନିଷ ହେଉଛି ଷ୍ଟେସନ ବଜାର ମଣ୍ଡପ ଭିତରେ ମାଙ୍କର 10 ଅବତାରକୁ କରାଯାଇଛି, ଏବଂ ତା ସହିତ ମଣ୍ଡପ ବାହାରେ ଯଦି କହିବା ବାରଣାସୀ ଷ୍ଟାଇଲରେ ତୋରଣମାନ କରାଯାଇଛି, ଲୋକମାନେ ବୁଲିକି ତାକୁ ଦେଖିପାରିବେ। ଭକ୍ତମାନଙ୍କର ମଧ୍ୟ ଭିଡ଼ ଜମିଲାଣି, ଭକ୍ତମାନେ ମଧ୍ୟ ଆସୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ମଣ୍ଡପର ଚିତ୍ର, ମଣ୍ଡପର ଯେଉଁ କାରୁକାର୍ଯ୍ୟ ରହିଛି ତାହା କିଭଳି ଭାବରେ ମାଙ୍କର ଯେଉଁ 10 ଅବତାର ରହିଛି, ମାଙ୍କର 10 ଅବତାରକୁ ଚିହ୍ନଟ କରୁଛି। କାରଣ 2 ବର୍ଷ ଧରି ଆମେ ଦେଖିଆସିଛେ କରୋନା ପାଇଁ ସବୁକିଛି ବନ୍ଦ ଥିଲା, ଚଳିତ ବର୍ଷର ଯାହା ରହିଛି ବଡ଼ ଧୁମଧାମରେ ଜାକଜକମରେ ସବୁଠି ମାଙ୍କର ଆରାଧନା କରାଯାଉଛି। ଷ୍ଟେସନ ବଜାର ଯେହେତୁ ପୁରାତନ ମଣ୍ଡପ, ତା'ର ଯଦି କହିବା ତା'ର ନିଜସ୍ୱ ପରିଚୟ କେବଳ ରହିଥାଏ, ଭିନ୍ନ ଭିନ୍ନ ତର ନୂଆ ନୂଆ ପ୍ରକାର ଥିମ୍ ଆଣିବା, ନୂଆ ନୂଆ ପ୍ରକାର ତୋରଣ କରିବା, ସେଥିପାଇଁ ସେ ଫେମସ୍। ଏବଂ ତା ସହିତ ଷ୍ଟେସନ ବଜାରର ଆଉ ଗୋଟେ ମଧ୍ୟ ମୁଖ୍ୟ କଥା ହେଉଛି ତା'ର ଯେଉଁ ମେଢ଼ ରହିଛି, ମେଢ଼ ଚାନ୍ଦି ମେଢ଼ ରହିଛି ଷ୍ଟେସନ ବଜାରର, ଚାନ୍ଦି ମେଢ଼ କରାଯାଇଛି। ତା ସହିତ ମାଆଙ୍କର କର୍ଣ୍ଣକୁଣ୍ଡଳ ଏବଂ ମୁକୁଟ ମଧ୍ୟ ସୁନାରେ ଆଚ୍ଛାଦିତ ହୋଇଛି। ଆମ ସହିତ ଅଛନ୍ତି ଷ୍ଟେସନ ବଜାର ପୂଜା କମିଟିର ଯିଏ କମିଟି ମେମ୍ବର ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ଭକ୍ତମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି। ଆଜ୍ଞା, କ'ଣ କହିବେ ଭକ୍ତମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି, କାରଣ ଦୀର୍ଘ 2 ବର୍ଷ ପରେ ଆମେ ଦେଖୁଛେ ବଡ଼ ଧୁମଧାମରେ ରାଜଧାନୀରେ ସମସ୍ତେ ପାଳୁଛନ୍ତି, କିନ୍ତୁ ଷ୍ଟେସନ ବଜାର ସବୁଠୁ ପୁରାତନ ମଣ୍ଡପ, ଆପଣ ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା? ନିଶ୍ଚିତ ରୂପରେ ଯେହେତୁ 2 ବର୍ଷ ହେଲାଣି ପୂଜା ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବନ୍ଦ ଥିଲା, ଏ ବର୍ଷ ଲୋକଙ୍କ ଭିତରେ ଏକ ଉତ୍କଣ୍ଠା ଲାଗି ରହିଛି ଏବଂ ଭୁବନେଶ୍ୱରବାସୀ ଆମେ ଯେଉଁ ଆଶା ବି କରିନଥିଲୁ, ଗତକାଲି ଷଷ୍ଠୀରୁ ଏତେ ଭିଡ଼ ହେବ ବୋଲି ଆମର ଆଶା ନଥିଲା। ତେଣୁକରି ଆଜି ମଧ୍ୟ କାଲି ଆମେ କମିଶନରେଟ୍ ପୋଲିସଙ୍କ ତରଫରୁ ବହୁତ ସାହାଯ୍ୟ ଆମେ ବି ମଧ୍ୟ ପାଇଛୁ, ଏବଂ DCP ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ପୁଣି 4 ଦିନ ନିଶ୍ଚିତ ରୂପରେ ସେମାନେ ସହଯୋଗ କରିବେ। ଏବଂ ଆମର ଯେଉଁ ପର୍ସନାଲ କମିଟି ତରଫରୁ 200 ଭଲ୍ୟୁଣ୍ଟର ଆମର ରଖାହେଇଛି, ଏବଂ ଲେଡ଼ିଜ୍ ଭଲ୍ୟୁଣ୍ଟର ମଧ୍ୟ 50 ଜଣ ରଖାହେଇଛି, ଯେଉଁଟାକି ଆମର ସ୍ୱତନ୍ତ୍ର ହ୍ୱିଲ୍ ଚେୟାର ମଧ୍ୟ ରଖାଯାଇଛି, ଯେଉଁଥିରେ କି ଆମର ଶ୍ରଦ୍ଧାଳୁ ଯିଏ ଆସିବେ ସେମାନଙ୍କୁ ଆଣିକି ଦର୍ଶନ କରିବେ ଏବଂ ପ୍ରସାଦ ସେବନ ମଧ୍ୟ କରେଇ ତାଙ୍କୁ ତାଙ୍କ ଜାଗାରେ ଛାଡ଼ିବେ। କଥା ପ୍ରତିବର୍ଷ ଆମେ ଦେଖିଛେ ଷ୍ଟେସନ ବଜାର କିଛି ନୂଆ ନୂଆ ଥିମ୍ ଆଣେ, ଚଳିତ ବର୍ଷର ଥିମ୍ କ'ଣ ରହିଛି ଭକ୍ତମାନଙ୍କ ପାଇଁ, କ'ଣ କ'ଣ ଥିମ୍? ଦେଖନ୍ତୁ, ଭୁବନେଶ୍ୱରରେ ଏକମାତ୍ର ମଣ୍ଡପ ଯେଉଁଟାକି କେବଳ ଥିମ୍ରେ ହିଁ ପୂଜା ଡେକୋରେସନ୍ କରେ, ଯେମିତି ଆପଣ ବିଗତ ବର୍ଷ ଆପଣ ଦେଖିଥିବେ ସୋଲେ ହେଇଥିଲା, ଛୋଟ ମୋର ଗାଁଟି ହେଇଥିଲା, ସ୍ପାଇଡ଼ରମ୍ୟାନ୍ ହେଇଥିଲା, ସେହି ପ୍ରକାର ଏ ବର୍ଷ ମଧ୍ୟ କିଛି ଭିନ୍ନ କରିବାକୁ ଆମେ କରିଛୁ, ଯେଉଁଟାକି ବାହାରର ତୋରଣ ଆମେ ଆପଣମାନେ ଦେଖୁଥିବେ, ଯେଉଁଟାକି ଗଙ୍ଗାଘାଟ ବନାରସର ଗଙ୍ଗାଘାଟ ଉପରେ ହେଇଛି, ଏବଂ ଭିତରର ସାଜସଜା ଯେଉଁଟାକି ଦୁର୍ଗାଙ୍କର ଅବତାର ତା ଉପରେ କାରୁକାର୍ଯ୍ୟ କରାଯାଏ, ଏବଂ ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ହେବ ଯେଉଁଟାକି ଛୁଆମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର କରିଛୁ ଲାଇଭ୍ ଶୋ, ଯେଉଁଟା ବିକ୍ରମ ବେତାଳ, ଆପଣମାନେ ଛୁଆ ଯେଉଁ ଷ୍ଟୋରି ଶୁଣିଥିବେ ବେତାଳ ଷ୍ଟୋରି କହୁଛି ଏବଂ ରାଜା ଷ୍ଟୋରି ସରିଗଲେ ବେତାଳ ପଳାଉଛି ଏବଂ ରାଜା ଗୋଡ଼ଉଛି, ସେ ଯେଉଁ ଷ୍ଟୋରି ଉପରେ ସ୍ୱତନ୍ତ୍ର ଆମେ କାର୍ଯ୍ୟକ୍ରମ ରଖିଛୁ ପୁରା 24 ଆୱାର।